ସମାନତା କଥା ହଉ କି ମହିଳାମାନଙ୍କର ସଂରକ୍ଷଣ କଥା ହଉ, ରାଜନୀତିରେ ଲିଙ୍ଗଭିତ୍ତିକ ସଂରକ୍ଷଣ ବେଶ୍ ଗୁରୁତ୍ୱପୂର୍ଣ୍ଣ ଏବଂ ବର୍ତ୍ତମାନ ସମୟରେ ମହିଳାମାନଙ୍କ ପାଇଁ ବିଧାନସଭାରେ ଏବଂ ଲୋକସଭାରେ 33% ଆସନ ସଂରକ୍ଷିତ ରଖାଯାଇଛି ଏବଂ ଏହାକୁ ସ୍ୱାଗତ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚାର ନାରୀ ନେତ୍ରୀମାନେ ଦେଖିପାରୁଥିବେ ଏବଂ ସେମାନେ ଆଜି ସେଲିବ୍ରେସନ୍ କରୁଛନ୍ତି ଏବଂ ମୋଦିଜୀଙ୍କୁ ଧନ୍ୟବାଦ ଜଣାଇଛନ୍ତି, ପ୍ରତିକ୍ରିୟା ମଧ୍ୟ ନେବା ଯେ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଖୁସିର ମାହୋଲ ଦେଖିବା ପାଇଁ ମିଳୁଛି ମହିଳାମାନଙ୍କ ମଧ୍ୟରେ, କାହିଁକିନା 33% ସଂରକ୍ଷଣ ବର୍ତ୍ତମାନ ସମୟରେ ତାଙ୍କ ପାଇଁ ଯାହା ବିଲ୍ ପାସ୍ କରାଯାଇଛି ବର୍ତ୍ତମାନ ଦେଖିପାରୁଥିବେ ଯେ ମହିଳାମାନେ ସମସ୍ତେ ଅଛନ୍ତି ମିଠା ଖୁଆଖୋଇ ହୋଇ ପରସ୍ପରକୁ ସେମାନେ ସ୍ୱାଗତ ଜଣାଉଛନ୍ତି ଏବଂ ଇଏ ମୁହୂର୍ତ୍ତକୁ ସେଲିବ୍ରେସନ୍ କରୁଛନ୍ତି, ପ୍ରତିକ୍ରିୟା ମଧ୍ୟ ନେବା ଯେ କ'ଣ କହିବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ଘୋଷଣା କରିଛନ୍ତି ମହିଳାମାନଙ୍କ ପାଇଁ ନିହାତି ଭାବରେ ଇଏ ଗୋଟେ ବହୁତ ସୁନ୍ଦର କଥା କହିପାରିବା, ଖୁସିର ମୁହୂର୍ତ୍ତ, କ'ଣ କହିବେ ୟାକୁ ନେଇ? ବର୍ତ୍ତମାନ ତ ମୁଁ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନୂଆଖାଇ ଜୁହାର କରୁଛି ଏବଂ ଧନ୍ୟବାଦ ଦେଉଛି ଯେଭଳିଆ ଭାବରେ ଆମର ଦେଶରେ ମହିଲାମାନଙ୍କ ପ୍ରତି ମା ମାନଙ୍କ ପ୍ରତି ଯେଉଁଭଳିଆ ଚିନ୍ତାଧାରା କରିକି 33% ଡିକ୍ଲାର କରିଛନ୍ତି ରିଜର୍ଭେସନ୍, ସେଥିଲାଗି ଆମେ ଯେତେ ସମ୍ବଲପୁରର ଯେତେ ମା ମାନେ ଅଛୁ ଭଉଣୀମାନେ ଅଛୁ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଉଛୁ ଏଇ ଆମର ଲାଗି ଏତେ ବଡ଼ ଚିନ୍ତା କରୁଛୁ। ନିଶ୍ଚିତ ଭାବରେ ଆମେ ସଂଗଠନକୁ ଆକୁ ମଜବୁତ କରିକି ସେ ଆମ ଉପରେ ଯେଉଁ ଭରସା ଆଶା ଓ ଭରସା ବିଶ୍ୱାସ ରଖିଛନ୍ତି ତାଙ୍କୁ ନିଶ୍ଚିତ ଭାବେ ରଖିବା ଲାଗି ଚେଷ୍ଟା କରିବୁ। ନିହାତି ଭାବରେ ଉଭୟ ବିଧାନସଭା ହଉ କିମ୍ବା ଲୋକସଭା ହଉ ସବୁ କ୍ଷେତ୍ରରେ ବର୍ତ୍ତମାନ ସମୟରେ ମହିଳାମାନଙ୍କୁ 33% ସଂରକ୍ଷଣ ମିଳିବ, କ'ଣ କହିବେ ମ୍ୟାଡମ୍? ଆଜି ଆମେ 33% ରିଜର୍ଭେସନ୍ ପାଇଲା ପରେ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଆମର ସମ୍ବଲପୁର ମହିଳା ମୋର୍ଚ୍ଚା ତରଫରୁ। ଆଉ ନରେନ୍ଦ୍ର ମୋଦି ହିଁ ବୁଝିପାରିଛନ୍ତି ଯେ ଆମର ହାଣ୍ଡିଶାଳରୁ ଆମେ ଆଗକୁ ଯାଇକରି ବି ଆମେ ମା ମାନେ ହାଣ୍ଡିଶାଳ ବି ସମ୍ଭାଳିବୁ, ଘର ବି ସମ୍ଭାଳିବୁ, ବାହାର ବି ସମ୍ଭାଳିବୁ, ସବୁଠି ସେ ମହିଳାମାନଙ୍କର ଦକ୍ଷତାକୁ ନିଜେ ନିଖୁଣ ଭାବରେ ଦେଖି ଆମମାନଙ୍କୁ ଆଜି 33% ଦେଇଥିବାରୁ ଆମର ସମ୍ବଲପୁର ମହିଳା ମୋର୍ଚ୍ଚା ତରଫରୁ ଆମେ ସମସ୍ତେ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ନିହାତି ଭାବରେ ଗୋଟେ ଯୁଗ ଗୋଟେ ସମୟ ଥିଲା ଯେ ଝିଅ ଜନ୍ମ ହାଣ୍ଡିଶାଳକୁ ରୋଷେଇ ଶାଳକୁ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଦିନକୁ ଦିନ ଇଏ ପ୍ରଥା ପରିବର୍ତ୍ତନ ହେବାରେ ଲାଗିଛି ଏବଂ ବର୍ତ୍ତମାନ ସମୟରେ ରାଜନୀତି କ୍ଷେତ୍ରରେ ମଧ୍ୟ ମହିଳାମାନେ ବେଶ୍ ଆଗକୁ ବଢ଼ିପାରିବେ, କ'ଣ କହିବେ ମ୍ୟାଡମ୍? ମୁଁ ପ୍ରଥମେ ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛି ଏବଂ ନମସ୍କାର କରୁଛି, ନୂଆଖାଇ ଜୁହାର କରୁଛି। ତାଙ୍କର ଯୋଉ ଚିନ୍ତାଧାରା ଯେ ବହୁତ ଦୀର୍ଘ 27 ବର୍ଷ ପରେ ଏଇଟା କାର୍ଯ୍ୟକାରୀ ହେଇପାରିଲା, ଆଉ ଯେଉଁଥିପାଇଁ ବି 454 ସିଟ୍ ଭୋଟ ବି ସେ ମାନେ ତାକୁ ଆମକୁ ସେମାନେ 454 ଭୋଟ ଦେଇପାରିଲେ ଆଉ 2ଟା ମାତ୍ର ନାକ ଅଛିପାରିଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କ ପାଇଁ। ଆମର ଆମର ଯୋଉ ଲେଡିଜ୍ ମାନଙ୍କ ପାଇଁ ଯୋଉ 33 ସବୁ କ୍ଷେତ୍ରରେ ଆମେ ଆଗୁଆ ଥିଲୁ, ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ବି ବହୁତ ଆମକୁ ଯୋଉ ରିଜର୍ଭେସନ୍ ଦେଲେ ସେଥିପାଇଁ ଆମେ ତାଙ୍କର ଆମ ସଂଗଠନକୁ ମଜବୁତ କରି ଆଗାମୀ ଦିନରେ ଆମେ ନରେନ୍ଦ୍ର ମୋଦିଙ୍କୁ ସପୋର୍ଟ କରି ତାଙ୍କର ଆଉ ବାକି ଯୋଉ ସ୍ୱପ୍ନ ଅଛି ତାକୁ ସାକାର କରିବା ପାଇଁ ଆମେ ଆଜିର ଦିନରେ ଶପଥ ନେଉଛୁ। ନିହାତି ଭାବରେ ଦେଖିପାରୁଥିବେ ଯେ ବିଜେପି ମହିଳା ମୋର୍ଚ୍ଚାର ନାରୀ ନେତ୍ରୀମାନେ ଅଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କୁ ନୂଆଖାଇ ଭେଟି ସ୍ୱରୂପ ଏ ଯୋଉ 33% ସଂରକ୍ଷଣ ପ୍ରଦାନ କରିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ୍ ରୋହିତ ସିଂଙ୍କ ସହ ସୁରେଶ ବାରିକ, ଅର୍ଗସ ନ୍ୟୁଜ୍।